Welcome to my another mini vlog, friends. ତ ସକାଳୁ ସକାଳୁ ଜଣେ ନୂଆ ଅତିଥି ଆସିଯାଇଛନ୍ତି। ବହୁତ ଦିନ ପରେ ମୋର ବଡ଼ ଭାଣିଜୀ ଘରକୁ ଆସିଯାଇଥିଲେ। ଏଇଠି ମୋ ମାମା ଠିଆ ହେଇଛି ଦେଖନ୍ତୁ। ଆଉ ମୋ ପୁଅ ସେତେବେଳକୁ ପୁରା ଶୋଇଥିଲା, ତ ତା ନାନୀକୁ ଦେଖିକି ବହୁତ ଖୁସିରେ ଉଠି ପଡ଼ିଥିଲା। ଆଉ ଭାଇ ଭଉଣୀ ଦୁଇ ଜଣ ବ୍ରେକଫାଷ୍ଟ କରିକି ଆସିକି ଏଇଠି ବାହାରେ ବ୍ୟାଟ୍ ବଲ୍ ଖେଳୁଥିଲେ, ତ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଉଥିଲି। ତ ମୋ ପୁଅକୁ କିଏ ଗୋଟେ ଖେଳିବା ପାଇଁ ମିଳିଗଲେ ତ ସେ ବହୁତ ଖୁସି ହେଇଯାଏ ଆଉ ତା ଟାଇମ୍ ଜଣା ପଡ଼େନି। ତ ଏଇଠି ଦେଖନ୍ତୁ, ଭାଣିଜୀ କେମିତି ଲାଜ କରୁଛନ୍ତି ମୁଁ ତାଙ୍କର ଭିଡ଼ିଓ ବନଉଥିଲି ବୋଲି। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ଚାଲି ଆସିଥିଲି। ପନିର ବନେଇ ଦେଇଥିଲି ଟିକେ। ତାପରେ ଏଇଠି ଛତୁ ମସଲା ବନେଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ଭୁଲିବେନି। ତାପରେ ଆଜି ଯେମିତି ଡାଲି ଭାତ ସେମିତି ବନେଇ ଦେଇଥିଲି। ତ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ପୁଅକୁ ଖୁଆଇକି ଆମେ ସବୁ ଖାଇବା ପାଇଁ ବସି ଯାଇଥିଲୁ, ବାଢ଼ି ଦେଇଥିଲି। ତ ତାପରେ ଆମେ ରେଷ୍ଟ ନେଇକି ଇଭିନିଂରେ ଟିକେ ଚାଲି ଯାଇଥିଲୁ ଆମର ଚକୋଲେକ୍ସା ଆଇଟିଆର୍ ଲୋକେସନକୁ। ତ ଏଇଠି ଦେଖନ୍ତୁ, ମୋ ପୁଅ ବସିକି ଫ୍ରୁଟି ପିଉଛି। ତ କହୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ଭଏସ୍ଟା କ୍ଲିଅର୍ ନଥିଲା, ତ ମୁଁ ଅରିଜିନାଲ୍ ଭଏସ୍ଟା ପକେଇନି। ତ ଏଇଠି ମାଇଁ ଭାଣିଜୀ ଟିକେ ଫଟୋ ଉଠେଇ ଦେଇଥିଲୁ ଆଣ୍ଡ ଟିକେ ସମୟ ଷ୍ଟୋରରେ ରହିଥିଲୁ। 10ଟା ପରେ ଘରକୁ ଆସିଯାଇଥିଲୁ। ପତିଦେବ ଆଣି ଦେଇଥିଲେ ଆମ ଚକୋଲେକ୍ସାର ଲାଇଭ୍ ପିଜା, ମାନେ ଭେଜ୍ ପନିର ଚିଜ୍ ପିଜା। ତ ମୋ ପୁଅ ଦେଖିକି ତ ବହୁତ ଖୁସି ହେଇଥିଲା। ଅଳ୍ପ ବହୁତ ସମସ୍ତେ ଖାଇକି ଶୋଇବାକୁ ଚାଲି ଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।